ଆପଣଙ୍କ ନାଁଟା କ'ଣ? ସୂର୍ଯ୍ୟମୁଣ୍ଡା ଗାଁ କେଉଁଠି? ନାଡ଼ିଆ ବୟସ କେତେ ହେବ? 60 ବର୍ଷ। କ'ଣ ଅସୁବିଧା ହେଇଥିଲା? ଅଣ୍ଟା ଦରଜ। କେତେ ବର୍ଷ ହେଇଥିଲା? ଏମିତି ବର୍ଷେ 2 ବର୍ଷ ହେଇଥିଲା। ବସ୍ 2 ବର୍ଷ। ତାହେଲେ ଏବେ କ'ଣ ବ୍ୟବହାର କରୁଛ? ନା ମେଡ଼ିସିନ ଖାଇଛି ଆଉ ଏଇ ମେଡ଼ିସିନ ଖାଇଛି। ଏଇଟା ଖାଉଛନ୍ତି ଆଉ ଏଇଟା ଖାଇଛି। ଆଉ ଏଇଟା କେତେ ଦିନ ହେଲାଣି ଖାଇଲଣି? ମାସେ ଖାଇଲଣି। ଆଚ୍ଛା, ମାସେ ଖାଇଲା ପରେ କ'ଣ କ'ଣ ପରିବର୍ତ୍ତନ ଆସୁଛି ପୂର୍ବ ଅପେକ୍ଷା? ଟିକେ ବର୍ତ୍ତମାନ ଲାଗୁଛି ଭଲ ଆଉ ଟିକେ ଭଲ ଲାଗୁଛି, ସୁସ୍ଥ ଲାଗୁଛି, ଭୋକ ଲାଗୁଛି। ଆଗ ଆଉ ଚଲାବୁଲା ତ କରିପାରୁନଥିଲେ, ଏବେ ଚଲାବୁଲା କରୁଛ। ବହୁତ ଭଲ, କଣ୍ଟିନ୍ୟୁ କରନ୍ତୁ। ଆମର 3 ରୁ 6 ମାସ ଦିଆଯାଉଛି ହେଲା, ଆପଣ ସୁସ୍ଥ ରହିବା ପାଇଁ, ବୁଝିପାରିଲେ? କଣ୍ଟିନ୍ୟୁ 3-4 ମାସ କରିବେ, ମେଡ଼ିସିନ କଣ୍ଟିନ୍ୟୁ କରନ୍ତୁ। ଓକେ, ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।